ହାଏ ହାଏ ହାଏ। ତ ଆଜି ମର୍ଣ୍ଣିଂରୁ ଆମେ ବାହାରି ଯାଇଛୁ ବିରିବାଟି, କାହିଁକିନା ସେଠୁ ଅଟୋରେ ଆମର ଯିବାର ଅଛି ଓମ୍ପି, ଓମ୍ପିରୁ ସିଧା ଯାଜପୁର। ତ ଆମେ ମୋ ସାନ ଭଉଣୀର ମୋର ଅଟୋରେ ବସିକି ଯାଉଛୁ ଓମ୍ପି, ଓମ୍ପି ବସ୍ ଷ୍ଟାଣ୍ଡକୁ ଯାଉଛୁ ଆମେ। ଦେନ୍ ଆମେ ଓମ୍ପିରେ ପହଞ୍ଚିକି ଚାଲି ଚାଲିକି ବସ୍ ଷ୍ଟାଣ୍ଡକୁ ମୋ ସାନ ଭଉଣୀର ମୋର ଗଲୁ। ଦେନ୍ ବହୁତ ଖରା ହେଉଥିଲା, ତ ଆମେ ରଙ୍ଗ ରୁଟ୍ରେ ପଳେଇ ଆସିଥିଲୁ, ତ ଗାଡ଼ି ମାଡ଼ି ଆସିଥାନ୍ତା ଆମ ଉପରକୁ ଅଇକା। ତ ଆମେ ଠିଆ ହେଇଥିଲୁ ବସ୍ ଷ୍ଟାଣ୍ଡରେ, ଠିଆ ହେଲୁ ପ୍ରାୟ ଘଣ୍ଟେ ପାଖାପାଖି, ବସ୍ ଆସିଲାନି। ତ ପୁରା ଗରମରେ ପୁରା ଅବସ୍ଥା ଖରାପ। ତ ଲାଷ୍ଟକୁ କ'ଣ ହେଲା, ଫାଇନାଲି ଗୋଟେ ବସ୍ ଆସିଯାଇଛି। ତ ଆମେ କ'ଣ କଲୁ, ଗଲୁ ସେ ବସ୍କୁ। ତ ସେଠି ବି ବହୁତ ଭିଡ଼। ଆଜି ଏତେ ଗରମ ଥିଲା ଯେ ଆଉ ଏ ଭିଡ଼, ବହୁତ ଟାୟାର୍ଡ଼ ହେଇକିନା ଆମେ କ'ଣ କଲୁ ନା, ଘଣ୍ଟେ ଠିଆ ହେଲା ପରେ ବସ୍ ଷ୍ଟାଣ୍ଡରେ ଆମେ ଫାଇନାଲି ବସ୍ରେ ବସିଲୁ। ତ ବସ୍ରେ ଜାମ୍ ତ ଛାଡ଼, ନ କହିବା ହିଁ ଭଲ। ତ ପୁଣି ସିଟ୍ ପୁଣି ପୁରା ଲାଷ୍ଟ ସିଟ୍, ପୁରା ଲାଷ୍ଟର କର୍ଣ୍ଣରରେ ମୁଁ ବସିଛି, ହେ ପ୍ରଭୁ। ତ ଆମେ ଗଲୁ, କ'ଣ ହେଇଛି ନା ବସ୍ରେ ତ ପୁରା ଲାଷ୍ଟ କର୍ଣ୍ଣରରେ ମୋ ସାନ ଭଉଣୀ ବସିଯାଇଥିଲା। କହିଲା କି ମୁଁ ଏପଟକୁ ଆସିବିନି। ତ ତାକୁ ରିକ୍ୱେଷ୍ଟ କଲାବେଳୁ ମୋତେ ସେ ସାଇଡ଼୍ ସିଟ୍ ଦେଲା। ତ ମୁଁ ଭିଡ଼ିଓ କରିବା ପାଇଁ ସାଇଡ଼୍ରେ ବସିଲି। ଆଉ ବସ୍ରେ ବି ମୋର ବାନ୍ତି ହୁଏ। ମୁଁ କ'ଣ କଲି ନା, ମୁଁ କହିଲି ସାଇଡ଼୍ରେ ହିଁ ମୁଁ ବସିବି। ତ ଗଲାବେଳେ ଭିଡ଼ିଓ କରି କରି ଗଲୁ। ତାପରେ ଆମେ ପାଖାପାଖି ଚୌଦ୍ୱାର ପାଖରେ ହେଇଯାଇଥିଲୁ। କ'ଣ ହେଲା ନା, ସାଇଡ଼୍ରେ ମୁଁ ପବନ ଖାଇ ଖାଇ, ବାହାର ପବନ ଖାଇ ଖାଇ ଯାଉଥାଏ, କାହିଁକିନା ମୋର ବାନ୍ତି ହେବ ମୁଁ ଜାଣିଛି ବସ୍ରେ ବସିଲେ। ତ ମୁଁ ସେଥିଲାଗି ଭିଡ଼ିଓ କରିଥାଏ, କାହିଁକିନା ଚୁପ୍ ହେଇ ବସିଲେ ମାନେ ମୁଁ ଧର କିଛି କଥା ହେବିନି କି କିଛି ହେବିନି, ମୋର ଅଟୋମେଟିକ୍ ବାନ୍ତି ଆସିଯିବ। ତ ଆମେ କ'ଣ ହେଲୁ ନା, ଆସିକି ଆମେ ଛତିଆ ଟୋଲଗେଟ୍ ପାଖରେ ପହଞ୍ଚିଗଲୁ। ଟାଇମ୍ ଭିଡ଼ିଓ କଲାବେଳେ ମୋତେ ଟୋଟାଲି ଟାଇମ୍ ହିଁ ଜଣାପଡ଼ିଲାନି, ଏତେ ଜଲ୍ଦି ପହଞ୍ଚିଗଲୁ। ତ ଟୋଲଗେଟ୍ ଯେମିତି ଛତିଆ ଟୋଲଗେଟ୍ ହେଇଗଲା, ତ ମୋ ସାନ ଭଉଣୀ କ'ଣ କରିଛି, ସେତେବେଳକୁ ସେ ଅଲରେଡ଼ି ଶୋଇକି, ଥରେ ଶୋଇକି ଆଉ ଥରେ ଶୋଇପଡ଼ିଲାଣି, ଶୋଇପଡ଼ିଛି। ମୁଁ ଆଉ ତାକୁ ଟୋଟାଲି ଦେଖିନି, ସେ କେତେବେଳେ ଶୋଇଛି। ମୁଁ ମୋର ଏପଟେ ଭିଡ଼ିଓ କରିବାରେ ବ୍ୟସ୍ତ, ମୁଁ ତା ଆଡ଼େ ଆଉ ଟୋଟାଲି ଅନେଇନି। ତ ସେ କ'ଣ କରିଛି, ସାଇଡ଼୍ରେ ଆମର ତିନୋଟି ଝିଅ ବସିଥିଲେ। ତ ସେ କ'ଣ କରିଛନ୍ତି ନା, ଆମ ସାଇଡ଼୍ରେ ଜଣେ ବସିଥିଲା, ସେ କ'ଣ କରିଛି, ମୋ ସାନ ଭଉଣୀ କ'ଣ କରିଛି, ମାନେ ମୁଁ ମୋ ଆଡ଼େ ଶୋଇଥିଲା। ମୁଁ ତାକୁ, ମୋତେ ଗରମ ଲାଗୁଥିଲା ଯେଉଁଠୁ, ମୁଁ ତାକୁ କହିଲି କି ତୁ ସିଆଡ଼କୁ ଘୁଞ୍ଚୁ। ତାକୁ ଥରେ ଉଠେଇ ଦେଇଛି, ସେ କ'ଣ କରିଛି, ପୁଣି ଥରେ ଶୋଇପଡ଼ିଛି ନିଦରେ। ମୁଁ ଆଉ ତା ଟୋଟାଲ୍ ଦେଖିନି, କାହିଁକିନା ମୁଁ ଇଆଡ଼େ ପଟେ ଭିଡ଼ିଓ କରୁଛି। ତ ମୁଁ କ'ଣ କରିଥିଲି, ଭିଡ଼ିଓ ଯେତେବେଳେ ମୋ ଭିଡ଼ିଓ ମାନେ ସବୁ ଭିଉ ସବୁ ଭଲ ଭଲ ଭିଉ ଥିଲା ସାଇଡ଼୍ରେ, ତ ମୁଁ ଟୋଟାଲି ମିସ୍ କରୁନଥିଲି, ଭିଡ଼ିଓ କରି କରି ଯାଉଥିଲି। ତ ଭିଡ଼ିଓ କରିସାରିଲା ପରେ ଯେତେବେଳେ ମୁଁ ମୋ ସାଇଡ଼୍କୁ ଅନାଏ, ମାନେ ବିଶ୍ୱାସ କରିପାରିବେନି, ମୁଁ ହସି ହସି ମୋ ପେଟ ଦରଜ। ସେ କ'ଣ କରିଛି, ସାଇଡ଼୍ରେ ଗୋଟେ ଯେଉଁ ଆମ ଝିଅ ଗୋଟେ ସାଇଡ଼୍ରେ ଯେଉଁ ଝିଅ ଥିଲା, ତା କାନ୍ଧରେ ସିଏ ଶୋଇପଡ଼ିଛି, ମାନେ ପାଖାପାଖି ଅଧଘଣ୍ଟା ହେବ। ମୁଁ ଟୋଟାଲି ଦେଖିନି। ତ ମୁଁ ଯେମିତି ତାକୁ ଦେଖିଲି, ମୋତେ ଏତେ ଜୋର ହସ ଲାଗିଲା। ସେ ଝିଅ ବି କହିଲା ଠିକ୍ ଅଛି, ସେ ଶୋଇଥାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ସେ ତାର ଶୋଇଲା ତା ଉପରେ, ମୁଁ ମୋର ଭିଡ଼ିଓ କଲି। ଭିଡ଼ିଓ କଲି, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ ସବୁଠୁ ଚାଲି ଚାଲିକିନା ଗଲୁ। ଏତେ ଜୋର ଖରା ହେଉଥିଲା ଯେ କୁହନି। ତ ଆମେ କ'ଣ କଲୁ ନା, ପହଞ୍ଚିକି ଯେତେବେଳେ ବାପାଙ୍କୁ ଫୋନ୍ କଲୁ, ତ ବାପା କ'ଣ କଲେ ନା, କହିଲେ କି ମୁଁ ଥାନାରେ ନାହିଁ, ରୁମ୍ ଖୋଲା ଅଛି, ତମେ ଯାଅ। ତ ଆମେ ସବୁଠୁ ଚାଲି ଚାଲି ଗଲୁ ରୁମ୍କୁ। ଖରା ବି ଏତେ ଜୋର ହେଉଥାଏ ଯେ କୁହନି, ବହୁତ ଜୋର ଖରାକୁ ଆଡ଼େ ଯେଉଁ ଗରମ। ତ କ'ଣ କଲୁ ନା ଆମେ ତାପରେ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ହେଲା କି ଆମର ଗୋଟେ ନ୍ୟୁ ସ୍କୁଟି ଆସିଛି, ଆଉ ସେଟା ବି ଆମର ଏଇଠି ଥୁଆ ହେଇଛି। ତ ମୋ ସାନ ଭଉଣୀ ଦେଖିଥିଲା, ବାବା କହିଥିଲେ କି ହ୍ୱାଇଟ୍ କଲର୍, ତ ସେଠି ଥୁଆ ହେଇଛି ହ୍ୱାଇଟ୍ କଲର୍ର ସ୍କୁଟି। ସେଇଟା ନୂଆଟା, ଯିଏକି ପୂଜା ହେଇନି, ହେବ। ତ ଆମେ ଦେଖିଦେଲୁ ଗାଡ଼ି ଥୁଆ ହେଇଛି। ଦେନ୍ ଆମେ ରୁମ୍କୁ ଗଲୁ। ତ ରୁମ୍କୁ ଗଲା ଭିତରେ ଗୋଟେ ଅଙ୍କଲ୍ ଆସିଗଲେ। ଅଙ୍କଲ୍ ଆସିଗଲେ ଯେ କି ତାଙ୍କ ସାମ୍ନାରେ ମୋତେ ଟିକେ ଲାଜ ଲାଗିଲା ଫୋନ୍ ଧରିବାକୁ। ତ ତାଙ୍କୁ ମୁଣ୍ଡିଆ ମାରିଲା ପରେ ଫୋନ୍ ଅଫ୍ କରିଦେଇଥିଲି। ତ ମୁଣ୍ଡିଆ ମାରିକି ସିଧା କୁଲର୍ ଆଗରେ ଶୋଇପଡ଼ିଲି। ଯେଉଁ ଗରମ ହେଉଥିଲା, ଡ୍ରେସ୍ ଚେଞ୍ଜ କରି କୁଲର୍ ଆଗରେ ଟିକେ ପେଟେଇ ପଡ଼ିଲି। ତାପରେ କ'ଣ ହେଲା ନା ବାପା କ୍ୟାଣ୍ଟିନ୍ରୁ ସବୁ ଜିନିଷ ଆଣିଥିଲେ, କହିଲେ, ଫୋନ୍ କରି କହିଲେ କି ସେଠି ଅଛି, ଦେଖେ କ'ଣ କ'ଣ ସବୁ ଆଣିଛି ମୁଁ। ତ ଆମେ କ'ଣ, ମୁଁ କ'ଣ କଲି ନା, ସବୁ କ୍ୟାଣ୍ଟିନ୍ରୁ ସବୁ ଆଣିଥିଲେ ଯେଉଁ ସବୁ ଜିନିଷ, ସେଗୁଡ଼ା ସବୁ ଖୋଲିକି ସବୁ ଦେଖିଲି। ତାପରେ ସବୁ ସବୁ ବାହାର କରି ଦେଖୁଥାଏ ସବୁ। ତାପରେ ଦେଖି ସାରିଲା ପରେ କ'ଣ ହେଲା ନା, ସବୁ ମୋ ସାନ ଭଉଣୀର ମୋର ଛଡ଼ା ଛଡ଼ି ହେଉଥିଲୁ କି ମୋର ଏଇଟା, ଏଇଟା, ସେଇଟା, ତୁ ଦେବୁନି, ଇଏ ଦେବୁନି, ଏମିତି ସବୁ କଜିଆ ଲଗାଲଗି ଯେମିତି ରେଗୁଲାର ଆମେ ହଉ ଛଡ଼ିଆ ଛଡ଼ି, ସେମିତି ହେଉଥିଲୁ। ତାପରେ କ'ଣ ହେଲା ନା, ତ ତ କ'ଣ ହେଲା, ସେତେବେଳକୁ ମୋତେ ଭୋକ କଲାଣି ବହୁତ। ତ ମୁଁ ଘରୁ ବି ଖାଇକି ଆସିନଥିଲି, ପରଟା ଖାଇକି ଆସିଥିଲି, ପରଟା ଭଜା। ତ ମୋତେ ଟାଇମ୍ ଆସି ହେଲାଣି 12ଟା ଏତେବେଳକୁ। ତ ମୋତେ ବହୁତ ଜୋର ଭୋକ କରୁଥିଲା, ତଥାପି ବାବା ଆସିନାହାନ୍ତି, ତ କ'ଣ କରିବୁ? ସେଠୁ କ'ଣ କଲୁ ନା, ଜିନିଷ ସବୁ ଦେଖିଲୁ, ସବୁ ଠିକ୍ଠାକ୍ ଅଛି, ସବୁ କ'ଣ କ'ଣ ଆସିଛି ବୋଲି। ତାପରେ କ'ଣ କଲି, ମୋ ସାନ ଭଉଣୀକି କହିଲି କି ଚାଲେ ଆମେ ରୋଷେଇ ନହେଲେ କରିବା। ତ ଦେଖିଲା ବେଳକୁ ଆମର ବାପା କ'ଣ କରିଛନ୍ତି, ଗ୍ୟାସ୍ ଅଛି ହେଲେ ସିଲିଣ୍ଡର ନାହିଁ। ତ ଆମେ କ'ଣ କରିବୁ ନା, ହୋଟେଲକୁ ଯିବୁ ଖାଇବାକୁ। ତ ସବୁ ଜିନିଷ ବାହାର କରିକିନା ରଖିଲା ପରେ ମୁଁ ତାକୁ ପୂରେଇକି ସବୁ ରଖିଦେଲି। ରଖିଦେଲା ପରେ କ'ଣ କଲି ନା, ଟିକେ ଫଟୋ ଉଠାଇବା ପାଇଁ ଟିକେ ସାଇଜ୍ କରି ଥୋଉଥିଲି, ଆଉ କିଛି ନୁହଁ। ତାକୁ ଟିକେ ସାଇଜ୍ କରି ଥୋଇଦେଲି। ତ ମୋ ସାନ ଭଉଣୀ କହୁଛି, ତୁ ଗୋଟେ ଛପ୍ରି। ଛପ୍ରି କ'ଣ? ମୁଁ ଗୋଟେ ଫଟୋ ଉଠାଇବାକୁ ତୁଇ ଛପ୍ରି କ'ଣ? ସେଇଠୁ କ'ଣ ହେଲା ନା, ତା କଥାକୁ ମୁଁ ଟୋଟାଲି ଖାତିର କଲିନି, ମୁଁ ଗୋଟେ ଫଟୋ ଉଠାଇଦେଲି। ସେଇଠୁ କ'ଣ କଲା, ସେତେବେଳେ ଭୋକ କରୁଥାଏ, ସେଇଠୁ ଜୋର ଭୋକ କରୁଥାଏ। ତାପରେ ଆମେ କ'ଣ କଲୁ ନା, ଏସବୁ ସେତିକି ସେ ଜିନିଷପତ୍ର ସବୁ ବନ୍ଦ ବାନ୍ଦ କରିକି ରଖିଦେଲା ପରେ ପୁଣି ଦେଖିବାକୁ ପାଇଲି କି ବାପା ଏଇଟା ବି ଆଣିଛନ୍ତି। ତ ଏଇଟାକୁ ଦେଖିବାକୁ ମୁଁ ଭୁଲି ଯାଇଥିଲି, ତ ଏଇଟାକୁ ପୁଣି ଥରେ ଟିକେ ଦେଖେଇଦେଲି। ତାପରେ କ'ଣ ହେଲା ନା, ତାପରେ ପୁଣି ଦେଖିଲା ବେଳକୁ ବାପା କହିଲେ କି ମିରର୍ ବି ଆସିଛି। ତ ମିରର୍କୁ, ମିରର୍ ଷ୍ଟିକର୍ ଯେଉଁ, ତାକୁ ବି ଟିକେ ଦେଖ ଆମେ, ଆରେ ଆରେ ଆରେ, ଆମେ ଏଇଟା ତ ଦେଖିନଥିଲେ। ତାପରେ ଦେଖିଦେଲି, ତାପରେ ଟିକେ ଭିଡ଼ିଓ କରିଦେଲି। ତ କ'ଣ ହେଲା ନା, କରିସାରିଲା ତାପରେ ପରେ ଆମେ କ'ଣ ମାନେ ଏଗୁଡ଼ା ସବୁ ସାମାନ ଯେଉଁ ଆସିଲା ଥୋଇଦେଲି। ତାପରେ କ'ଣ ହେଲା ନା, ମୋ ବୋଉ କ'ଣ କରିଥିଲା, ବାପାଙ୍କ ପାଇଁ ରୁଟି ବନେଇକି ପଠେଇଥିଲା, ଯିଏକି ବାପା ସବୁବେଳେ ଫ୍ରିଜ୍ରେ ରଖିକି ଡେଲି 2 2ଟା ଖାଆନ୍ତି। ତ ରୁଟି ମୁଁ କ'ଣ କଲି ନା, ତାକୁ ନେଇକି ଫ୍ରିଜ୍ରେ ରଖିଦେଲି, କାହିଁକିନା ବାହାରେ ଗରମ ବହୁତ ହେଉଥିଲା, ବାସି ହେଇଯିବ ବୋଲି ମୁଁ ତାକୁ ନେଇକି ଆଗ ଫ୍ରିଜ୍ରେ ପୁରେଇଦେଲି। ଫ୍ରିଜ୍ରେ ରଖି ସାରିଲା ପରେ ତାପରେ ବାପା ଆସି ଯାଇଥିଲେ ରୁମ୍କୁ, କହିଲେ କି ତୁମେ 2 ଜଣ ହୋଟେଲକୁ ଯାଅ, ଖାଇଦେବ, ତାପରେ ମୋ ପାଇଁକି ପାର୍ସଲ୍ ଘରକୁ ନେଇ ଆସିବ। ତ ବାପା କହିଦେଇକି ଦେନ୍ ପଳେଇଲେ। ସେ ପଳେଇଲା ପରେ କ'ଣ ହେଲା ନା, ଆମେ 2 ଜଣ ବି ବାହାରି ଗଲୁ ଯିବା ପାଇଁ ଖାଇବାକୁ ହୋଟେଲ। ତାପରେ କ'ଣ ହେଲା, ତାପରେ ଦେଖିଲା ବେଳକୁ ଫ୍ରିଜ୍ରେ କୋଳି ଥିଲା, ଅଙ୍ଗୁର କୋଳି। ତ ଆମେ ଟିକେ ଖାଇଦେଲୁ। ତ ମୋ ସାନ ଭଉଣୀର ମୋର ଟିକେ ଅଙ୍ଗୁର କୋଳି ଖାଇଦେଇକି ଦେନ୍ ଆମର ରୁମ୍ ଲକ୍ କରିକି ଆମେ 2 ଜଣ ଗଲୁ ଭାରି ଖାଇବା ପାଇଁ। ତ ଚାଲି ଚାଲିକି ଗଲୁ। ଆମ ଗାଡ଼ି ତ ନୂଆ ଗାଡ଼ି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚଲେଇବୁ, କାଲି ହିଁ ଆମ ନୂଆ ଗାଡ଼ି ଆସିଛି। ତ ଆମେ କ'ଣ କଲୁ, ଗାଡ଼ି ପାଖକୁ ଚାଲି ଚାଲି ଯାଉଛୁ, ସେ ଆଗରେ ଚାଲି ଚାଲିକି ପଳଉଛି। ମୁଁ କହିଲି ଟିକେ ଫୋନ୍ ଧର, ମୋର ଭିଡ଼ିଓ କର, ଆଖରି କଲାନି। ସେଇଠୁ ମୁଁ କହିଲି ହଉ ତୁ ଗାଡ଼ି ଚଲା, ମୁଁ ମୋର ଭିଡ଼ିଓ ବନେଇବି। ତ ଆମେ ଗଲୁ ଗାଡ଼ି ଆଣିବା ପାଇଁ। ତ ମୋତେ ଟିକେ ଲାଜ ଲାଗୁଥାଏ ଫୋନ୍ ଧରିବାକୁ, ତ ନୂଆ ନୂଆ ଟିକେ ମୋତେ ଲାଜ ଲାଗୁଛି, ତ କ'ଣ କରିବା? ତଥାପି ମୁଁ ଟିକେ ଭିଡ଼ିଓ ବନଉଥିଲି। ତ ସେତିକିବେଳେ ଦେଖିଲା ବେଳକୁ ବାପା ଯାଇନାହାନ୍ତି, ଅଛନ୍ତି, କୁଆଡ଼େ ବାହାରିଛନ୍ତି ଯିବା ପାଇଁ। ତ ମୋ ସାନ ଭଉଣୀ ଯାଇକି ପଚାରିଲା କି ବାପା, ଆଉ ତୁମେ ଭେଜ୍ ଖାଇବ ନା ନନ୍ ଭେଜ୍? ବାପା କହିଲେ କି ମୋ ପାଇଁ ଭେଜ୍ ନେଇ ଆସିବ, ତୁମେ ତୁମ ନନ୍ ଭେଜ୍ ଖାଇବ। ତ ଆମେ ବୁଝି ଦେଇକିନା ପଳେଇ ଆସିଲୁ। ସେଇଠୁ ବାପା ବି ପଳେଇଲେ। ତ କ'ଣ ହେଲା ନା, ଆମେ ପଳେଇ ଆସିଲୁ। ସେଇଠୁ କ'ଣ କଲୁ ନା, ଆମେ ଗଲୁ, ଗଲା ବେଳକୁ ଆମ ଗାଡ଼ି ଆମେ ଦେଖିଲୁ ଫାର୍ଷ୍ଟ ଟାଇମ୍। ତ କ'ଣ ହେଲା ନା, ଗାଡ଼ି ପୂଜା ହେଇନି, ପୂଜା ହେବ, ବଟ୍ ମାନେ ନୂଆ ଗାଡ଼ିଟା ନା ଯେହେତୁ, ତ ଟିକେ ଡର ଲାଗୁଥିଲା ଚଲେଇବାକୁ। ଷ୍ଟାର୍ଟ ଫାର୍ଷ୍ଟ ଟାଇମ୍ ପୁଣି ଗାଡ଼ି ଆସିଛି, ଆସିଲା ମାନେ କାଲିଠୁ ଆସିଛି, ଟୋଟାଲି ଚଲା ହେଇନି, ଥୁଆ ହେଇଛି। ତ ମୁଁ କହିଲି କି ସାନ ମୋ ସାନ ଭଉଣୀକୁ କି ତୁ ଗାଡ଼ି ଚଲା, ଆଉ ମୁଁ ଚଲେଇବିନି, ତ ମୁଁ ଭିଡ଼ିଓ ବନେଇବି। ତ ସେ ଗାଡ଼ି ଚଲେଇଲା ଚଲେଇଲା ଯେଉଁଠୁ ମୁଁ ବସିକି ଯାଏ। ମୁଁ ଟୋଟାଲି ଗାଡ଼ି ଚଲେଇବିନି, ମୋତେ ଭଲ ଲାଗେନି। ତା ସାଙ୍ଗେ ଯୁଆଡ଼େ ବି ଯାଏ, ସେ ହିଁ ଗାଡ଼ି ଚଲାଏ। ତ ସେ ଚଲେଇଲେ, ସେ ଚଲେଇ କହିଲା, ହଉ ମୁଁ ଚଲେଇବି, ତୁ ବସ। ସେଇଠୁ ମୁଁ କହିଲି ହଉ। ସେଇଠୁ ଆମେ ଦୁଇ ଜଣ ଗଲୁ। ଗଲାବେଳେ କ'ଣ ହେଲା ନା, ମୋତେ ସିରିୟସଲି କହୁଛି, ମୋତେ ବହୁତ ଲାଜ ଲାଗୁଥିଲା ଫୋନ୍ ଧରିକି ଭିଡ଼ିଓ କରିବାକୁ। ତ ତଥାପି ମୁଁ ଡରି ଡରିକି କରୁଥାଏ। ତ ଲାଜ ବି ଲାଗୁଥାଏ, ତାପରେ ଡର ବି ଟିକେ ଟିକେ ଲାଗୁଥାଏ, କାଳେ ବିଗିଡ଼ିବେ, କାହିଁ ଫୋନ୍ଟା ସଦାବେଳେ ଧରୁଛି ବାପା। ସେଥିଲାଗି ମୁଁ କ'ଣ କଲି ନା ଲୁଚେଇ ଲୁଚେଇ ଭିଡ଼ିଓ କରୁଥାଏ। ତ ଦେଖିଲା ବେଳକୁ ବାପା ଯାଇନାହାନ୍ତି, ଠିଆ ହେଇଛନ୍ତି। ସେଇଠୁ ଆମ ଆଗେ ଆଗେ ସେ ଗଲେ, ଆମ ଆଗେ ଆଗେ ଯାଉଥାନ୍ତି। ମୁଁ ସେଠୁ ମୋ ସାନ ଭଉଣୀ କହିଲି କି ତୁ ଧୀରେ ଗାଡ଼ି ଚଲା, ନହେଲେ ଖାଇବୁ ବହେ ଗାଳି ଖାଇବୁ। ହେଲା, ତ ମୋ କଥା ମାନିକି ସେ କ'ଣ କଲା ନା ଟିକେ ଧୀରେ ଧୀରେ ସ୍ଲୋ ସ୍ଲୋ ଚଲାଉଥିଲା, କାହିଁକିନା ବାପା ଦେଖିବେ, ଶୋଧିବେ ପକେଇକି ତାକୁ, ଆଉ ଗାଡ଼ି ଦେବେନି। ତ କ'ଣ ହେଲା ନା ଆମେ ତାଙ୍କୁ କ୍ରସ୍ କରି ଆଗକୁ ଗଲୁ। ତ ପାଖରେ ଗୋଟେ ହୋଟେଲ୍ ଅଛି, ତ ଆମର ପ୍ଲାନ୍ ଥିଲା କି ଆମେ ସେଇଠିକି ଯିବୁ ବୋଲି। ପାଖରେ ଗୋଟେ ହୋଟେଲ୍ ଅଛି, ଭଲ ବି ଖାଇବା ସେଠି। ତ ସେ କହିଲା, ମାନେ କହିଲା କି ଦିଦି, ଆମେ ଏଇ ପାଖରେ ଭଲ ହୋଟେଲ୍ ଅଛି, ଆମେ ସେଠିକି ଯିବା। ମୁଁ କହିଲି ହଉ ଠିକ୍ ଅଛି, ତୋତେ ଯେଉଁଟା ଭଲ। ମୁଁ ତ କେବେ ଖାଇନି ହୋଟେଲରେ, ତୁ ଖାଉ ଏଠିକି ଆସିଛୁ, ତୁ ଚାଲେ ସେଠିକି। ତାପରେ କ'ଣ ହେଲା ନା ବାପା କହିଲେ କି ନାଇଁ, ଏ ହୋଟେଲରେ ଖାଅନି, ଆଗ ହୋଟେଲରେ ଖାଇବ। ହେଲା, ସେଇଠୁ ଆମେ ପୁରା କନଫ୍ୟୁଜ୍ରେ କେଉଁଠିକି ଯିବୁ। ମାନେ ଏଠିକି ପାଖରେ ଅଛି, ଏଇଟା ବି ଭଲ, ଏଠିକି ଯିବୁ? ଏଠିକି ଯଦି ଆମେ ଗଲୁ ଭାରି, ଦେନ୍ ବିଗିଡ଼ାଟା ଫାଇନାଲ୍, କାହିଁକିନା ବାପା ମନା କରିଛନ୍ତି ଏଠିକି ଯିବନି, ଆଗ ହୋଟେଲକୁ ଯିବ। ତ ତାପରେ ବିଗିଡ଼ା ଖାଇବା ଚକ୍କରରୁ ଟିକେ ବଞ୍ଚିବା ପାଇଁ ଆମେ କ'ଣ କଲୁ ନା ଟିକେ ରହିଗଲୁ। ମୁଁ କହିଲି ତୁ ରହିଯା, ବାପା ପଛରେ ଆସୁଛନ୍ତି, ଯଦି ଆମେ ଏଠି ରହିବା ଖାଇବା ପାଇଁ, ବାପା ଦେଖିବେ, ପୁଣି ଗାଳି କରିବେ। ଦେନ୍ ଆମେ ଟିକେ ୱେଟ୍ କଲୁ, କାହିଁକିନା ବାପା ଟିକେ ପଛରେ ରହିଯାଇଥିଲେ। ତ ଠିଆ ହେଇକି ଅନେଇଲୁ, ଦେଖିବା ପୁଣି ବାପା କ'ଣ କହୁଛନ୍ତି, ଏଠି ଖାଇବୁ ନା ଆଗକୁ ଯିବୁ। ଦେନ୍ ଠିଆ ହେଲା ପରେ ଟିକେ ତାପରେ କ'ଣ ହେଲା ନା ବାପା ସେଇଠୁ ହାତ ହଲେଇକି କହିଲେ କି ଏଠି ନୁହଁ, ଆଗକୁ ଚାଲ, ଆଗକୁ ଚାଲ। ସେଇଠୁ କ'ଣ ହେଲା ନା ରିମା କହିଲା ହଉ ଠିକ୍ ଅଛି, ବାପା କହିଲେଣି, କହିଦେଇ ଗଲେ ଆଗକୁ ଆସ, ଆଗକୁ ଆସ ବୋଲି। ତ ଆମେ କ'ଣ କଲୁ ନା ତାଙ୍କ ବିଗିଡ଼ା ନ ଖାଇବୁ ଯେମିତି, ସେଥିଲାଗି ତାଙ୍କ ପଛେ ପଛେ ଆଗକୁ ଗଲୁ। ସେଇଠୁ ସେ ଆଗରେ ଯାଉଥାନ୍ତି, ଆମେ ପଛେ ପଛେ ଗଲୁ। କେଉଁ ହୋଟେଲଟା ବି ସେଟା ବି ଆମେ ଦେଖିନଥିଲୁ। ତ ସେଠିକି ସେଠିକି ଯିବା ବାଟରେ ଆକ୍ଚୁଆଲି ଆମେ ଭିଉ ଟିକେ ଦେଖି ଦେଖି ଯାଉଥିଲୁ, ତ ହଲଚଲ ହେଇଯାଇଛି କ୍ୟାମେରା କୁଆଡ଼େ କ'ଣ। ମାନେ ରୋଡ଼ର ଭ୍ୟୁ ସିରିୟସଲି ମାନେ ଏତେ ସୁନ୍ଦର ଲାଗୁଥିଲା, ମାନେ ଯେଉଁଟାକି ଆଖିରେ ଯେଉଁଟା ଦେଖାଯାଏ, ସେଇଟା ଫୋନ୍ରେ କ୍ୟାପଚର୍ ହୁଏନି। ତ ବହୁତ ହି ସୁନ୍ଦର ଲାଗୁଥିଲା। ସାଇଡ଼୍ରେ ସେଗୁଡ଼ା ଫୁଲ ବି ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ସେ ହୋଟେଲଟା ମାନେ ପୁରା ଜଷ୍ଟ ପାଖରେ। ତ ପହଞ୍ଚିଲା ପରେ ବାପା ଠିଆ ହେଇଥିଲେ। ସେଇଠୁ କ'ଣ ହେଲା ନା ମାନେ ରିମା ପଚାରିଲା କି ବାପା, ଏଇ ହୋଟେଲଟା? ବାପା ସେଇଠୁ କହିଲେ ହଁ, ଏଇ ଯେଉଁ ହୋଟେଲଟା ସାଇଡ଼୍ରେ ଅଛି, ସେଇ ହୋଟେଲକୁ ଯାଅ, ଆଉ ମୋତେ ମୁଁ ଫୋନ୍ କରି କହିଦେଉଛି। ତ ଏଇ ସାଇଡ଼୍ ବାପା କହିଦେଲେ, ଦେନ୍ ଆମେ ଗଲୁ। ତାପରେ ସେ କ'ଣ କଲେ ନା ପଳେଇଲେ। ସେଇଠୁ ଆମେ ଗଲୁ ଖାଇବାକୁ ସେଠିକି। ତ ସେଠି କ'ଣ ହେଲା ନା ଆମେ ଏଠି କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍। ତ ସେଠି ପହଞ୍ଚିକିନା ଆମେ ଅର୍ଡ଼ର ଦେଇଦେଲୁ। ଅର୍ଡ଼ର ଦେବା ପରେ ସିରିୟସଲି କହୁଛି, ପାଖାପାଖି ଘଣ୍ଟେ ୱେଟ୍ କରିଛୁ ଖାଇବା ପାଇଁ, ଘଣ୍ଟେ। ଏକରେ ତ ଭୋକ ମାନେ ଜୋରସୋରରେ ହେଲା, ତ ଦେଖିଲା ବେଳକୁ ଏଠି ଘଣ୍ଟେ ୱେଟ୍ କଲା ପରେ ସେଇଠୁ ବାପାଙ୍କୁ ଫୋନ୍ କରିକି ରିମା ପଚାରିଲା କି ବାପା, ଆଉ ତୁମ ପାଇଁ କ'ଣ ଭେଜ୍ ନେବୁ, ଇଏ ସିଏ। ସେଇଠୁ ବାପା କହିଲେ ତୁମେ ଖାଅ, ମୋ ପାଇଁ ଭେଜ୍ ନେଇ ଆସିବ, ଖାଇସାରିଲା ପରେ ମୋତେ କଲ୍ କରିବ। ତାପରେ ଆମେ ୱେଟ୍ କଲୁ ପାଖାପାଖି 40 ମିନିଟ୍ କି ଘଣ୍ଟେ ଭଳିଆ। ତାପରେ ଫାଇନାଲି ଆମ ଖାଇବା ଆସିଗଲା, ଯେ ଯେଉଁଟାକି ଚିକେନ୍ ବିରିୟାନୀ। ତାପରେ ଆମେ ଅର୍ଡ଼ର କରିଥିଲୁ ଚିଙ୍ଗୁଡ଼ି କଷା, ଯେଉଁଟାକି ସେଇଟା ଟିକେ ଲେଟ୍ ହେଲା ଆସିବା ପାଇଁ, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା, ବହୁତ ହି ଭଲ ଥିଲା। ଆଉ ପ୍ରାଇସ୍ ବହୁତ ହାଇ, ବହୁତ ହି ହାଇ। ମାନେ ପାଖାପାଖି ଆମେ ଆମର ବିଲ୍ ହେଲା 500 ଏବଭ୍ କେତେ ଗୋଟେ ହେଇଥିଲା ବିଲ୍, ମାନେ ଟୋଟାଲ୍ ସବୁ। ମାନେ ଆମେ ବିଶ୍ୱାସ ବି କରିପାରୁନୁ, ଆମେ 500 ଟଙ୍କାରେ ଖାଇକି ଆଇଛୁ। ସେଇଠୁ ଟେଷ୍ଟ କିନ୍ତୁ ଓଭରାଲି ବହୁତ ହି ଭଲ ଥିଲା। ତ ଆମେ କ'ଣ କଲୁ ନା ପାଖାପାଖି ମୁଁ ମୋତେ ଏତେ ଜୋର ଭୋକ ଲାଗୁଥିଲା, ମୁଁ ଅଧା ଖାଇସାରିଲା ପରେ ଆମର ଆସିଗଲା ଚିଙ୍ଗୁଡ଼ି କଷା। ମାନେ ମୁଁ ଅଧା ଖାଇସାରିଲିଣି ସେତେବେଳକୁ। ତ କ'ଣ ବହୁତ ହି ଗରମ ଥିଲା। ତ ମୁଁ କ'ଣ କଲି ନା, ହାତ ପୁରେଇ ଦେଲା ବେଳକୁ ତତଲା ଯେ ବହୁତ, ମାନେ ମୁଁ ସେଇଠୁ ମୋ ହାତ ମାରିଲି। ମୁଁ କହିଲି ତଥାପି ଟିକେ ଭିଡ଼ିଓ କରିଦେ, ଓପନ୍ କରିଦେଇଛି ନା, ମୁଁ କ'ଣ କରିବି? ସେ ଗରମ ହଉ ପଛେ ମୁଁ ତାକୁ ହାତ ପୁରେଇ ଦେଇଛି, ହେଲାନି। କହିଲେ ଚାମଚରେ ଧରିକି ବାହାର କରିକି, ତାପରେ ଫାଇନାଲି ବାହାରିଗଲା ସିଏ। ବାହାରିଲା ପରେ ଚିଙ୍ଗୁଡ଼ିର ବି ବହୁତ ହି ଭଲ ଟେଷ୍ଟ ଥିଲା, ବହୁତ ମାନେ ବହୁତ ହି, ମାନେ ପ୍ରାଇସ୍ ଅନୁସାରେ ବହୁତ ହି ଭଲ ଖାଇବା। ତ ଆମେ କ'ଣ କଲୁ ନା, ଖାଇସାରିଲା ପରେ ବାପାଙ୍କ ପାଇଁ ପାର୍ସଲ୍ ନେଲୁ, ତାପରେ ଆମେ ରିଟର୍ନ ରୁମ୍କୁ ଆସିଲୁ। ତ ଜଲ୍ଦି ଜଲ୍ଦି, ଖରା ବି ହେଉଥିଲା ଆଉ ମୋତେ ବହୁତ ଜୋର ନିଦ ଲାଗିଲାଣି ଖାଇସାରିଲା ପରେ, ପେଟେ ଖାଇସାରିଲା ପରେ। ତ କ'ଣ କଲୁ ନା, ଆମେ ପଳେଇ ଆସିଲୁ ରୁମ୍କୁ। ରୁମ୍କୁ ତ ଆସୁଛୁ, ଆଉ କ'ଣ କହିବି? ଗପି ଗପି ମୋ ପାଟି କ'ଣ ହେଇଗଲାଣି, ହେ ପ୍ରଭୁ। ଖରା ବହୁତ ଜୋର ହେଇଥିଲା ଖରା, ଭିଡ଼ିଓରେ ତ ଜଣାପଡ଼ୁନି, କିନ୍ତୁ ବହୁତ ମାନେ ମୁଁ ବୁଝିପାରୁନି, ଏତେ ଜୋର ଖରାରେ ବି ଏ ପିଲାର ବାଟରେ ଗାଡ଼ି ରୋକିକି ଫୁଲ ଗଛ ପାଇଁ ଚିନ୍ତା, ଫୁଲ ଗଛ ନେବି। ମୋତେ ଗାଡ଼ି ଧରିଦେଲା, ସେ ତା'ର ଫୁଲ ଗଛ କିଣିବାରେ ଲାଗିଲା କି ମୁଁ ଏଇ ଫୁଲ ଗଛ ନେବି, ସେଇଟା ନେବି। କହିଲା ବାଛିଲା, ଆଉ ଅଧଘଣ୍ଟା ସେଠି ଠିଆ ହେଲୁ, ଅଧଘଣ୍ଟା ସେ ତା'ର ଫୁଲ ଗଛ ବାଛିଲା, କେଉଁଟା କେଉଁଟା ଆଣିଲା ସବୁ। ସେଇଠୁ ମୋତେ ତ ସେଇଗୁଡ଼ା ଭଲ ଲାଗୁଥିଲା, ହେଲେ ସେ ଆଣିଲାନି। ଫୁଲ ଗଛ କିଣୁଥିଲା ସେ, ମୁଁ ଠିଆ ହେଇଥିଲି ଗାଡ଼ି ଧରିକି। ତା'ର ଚଏସ୍ ହେଲା କେଉଁ ଗଛ ଦୁଇଟା, ଗୋଟେ ଯେଉଁଟା ଧରିଛି ସେଟା, ଆଉ ଗୋଟେ ଦେଖୁଥିଲା ଛୋଟଟା ନେବ ବୋଲି କ'ଣ, ସେଟାକୁ ବି ଆଣିଲା। ଦେନ୍ ଆମେ ଧରିଲୁ, ସିଧା ଚାଲିଲୁ ରୁମ୍କୁ। ରୁମ୍ କାହିଁକିନା ମୋତେ ଖାଇସାରିଲା ପରେ ପେଟେ ଖାଇକି ମୋର ଏବେ ଶୋଇବାର, କିନ୍ତୁ ଶୋଇ ହେବନି, କାହିଁକିନା ଏଠି ବହୁତ ଗରମ, ଏଠି ଏ ସି ନାହିଁ, ତ ଏଠି କୁଲର୍। ତ ଆମେ ଯାଇକି ରୁମ୍ରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଗାଡ଼ି ଷ୍ଟାଣ୍ଡରେ ନେଇ ରଖୁଥିଲା, ତାପରେ କହିଲା କି ଦିଦି ଆଉ ଏଠି ରଖିବାନି, ଆମ ରୁମ୍ ଫ୍ରଣ୍ଟକୁ ନେଇଯିବା। ମୁଁ କହିଲି ହଉ ଠିକ୍ ଅଛି, ଏଠି ରଖନି ଆଉ ରୁମ୍ ପାଖକୁ ନେଇ ଆସେ। ସେଇଠୁ ମୁଁ ଓହ୍ଲେଇ ପଡ଼ିଲି, ସେ ଦେନ୍ ବ୍ୟାକ୍ କରିକିନା। ତ ମୁଁ କ'ଣ କଲି ନା, ମୁଁ କହିଲି ତାକୁ କି ତୁ ଆସେ, ମୁଁ ଯାଉଛି ଚାଲି ଚାଲିକି, ମୋତେ ବହୁତ ଜୋର ନିଦ ଲାଗିଲାଣି। ତ ସେ ଆସିଲା, ମୁଁ ଯାଉଛି ଚାଲି ଚାଲିକି। ତାପରେ କ'ଣ ହେଲା, ଖରା ବହୁତ ଜୋର ହେଇଥିଲା କି ଦେଖା ଯାଉନଥିଲା, ତାପରେ ବି କେହି ବି ନଥିଲେ ସେଠି। ତ କ'ଣ କଲା, ଆମେ ରୁମ୍କୁ ଗଲୁ। ରୁମ୍କୁ ଯାଇକି ଦେଖିଲା ବେଳକୁ ସେଠି ଅଲଗା କିଛି ସିନ୍ ଚାଲିଛି। କ'ଣ ଚାଲିଛି ସେଟା ସେ ସିନ୍ ହେଲା ପରେ ହିଁ ମୁଁ କହିବି। ତାପରେ ସେ ଗାଡ଼ି ରଖିଥିଲା ରୁମ୍ ଆଗରେ। ତାପରେ ଆମେ ଗଲୁ ଘରକୁ, ଘରୁ ରୁମ୍ ଫିଟେଇଲୁ, ତାପରେ ଘରକୁ ଗଲୁ। ତାପରେ କିଛି ଟାଇମ୍ ପରେ ଘରେ ପହଞ୍ଚିଲା ପରେ, ତାପରେ କ'ଣ ହେଇଛି ନା, ଦେଖିଲା ବେଳକୁ ବାପା ଆସିଯାଇଛନ୍ତି, ଆଉ ମୁଁ ତାଙ୍କୁ ଖାଇବାକୁ ଦେଇଥିଲି ଯେଉଁଟାକି ପାର୍ସଲ୍ ଆସିଥିଲା। ତ ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାଙ୍କୁ ପାଣି ବୋଟଲ୍, ଥଣ୍ଡା ପାଣି ବୋଟଲ୍ ଦେବା ପାଇଁ, ପାଣି ଦେବା ପାଇଁ କାଢ଼ିଲା ବେଳକୁ ସେ ପୁରା ଚିଲ୍ ହେଇକିନା ପୁରା ବରଫ ହେଇଯାଇଛି। ତ ବାପା କହିଲେ କି ମୁଁ ପିଇବିନି, ତ ତାକୁ ମୁଁ ନେଇ ରଖିଦେଲି। ତାପରେ ବାପାଙ୍କ ଖାଇବା ପ୍ଲେଟ୍ ଫ୍ଲେଟ୍ ସବୁ ମୁଁ ଧୋଇଦେଲି। ଧୋଇ ସାରିଲା ପରେ ତ ବାପା କ'ଣ କରିଥିଲେ ନା, ମାଛ ଆଣି ଫ୍ରିଜ୍ରେ ରଖିଥିଲେ, ଯେଉଁଟାକି ମୋତେ ବନେଇବାର ଥିଲା ସବୁଯାକ। ତ ଏତିକ ସବୁ ବନେଇବାକୁ ହାର୍ଡ଼ଲି ମୋତେ ଘଣ୍ଟାଟେ ଲାଗିଲା। ତ ତାକୁ ମୁଁ ସବୁ ବନେଇଲି ବସିକି। ବନେଇ ସାରିଲା ପରେ କ'ଣ ହେଇଥିଲା ଜାଣିଛ? ବହୁତ ଜୋର ବର୍ଷା ହେଲା, ବହୁତ ଜୋର ବର୍ଷା, ପବନ ୱିଥ୍ ବର୍ଷା ଜୋର ହେଲା। ତାପରେ କ'ଣ ହେଲା ନା, ସେ ପାଖାପାଖି ଅଧଘଣ୍ଟା ଖଣ୍ଡେ ବର୍ଷା ହେଲା। ହେଇସାରିଲା ପରେ ମୋ ସାନ ଭଉଣୀକୁ କହିଲି କି ତୁ ଟିକେ ଯା ବାହାରକୁ, ବର୍ଷା ଛାଡ଼ି ଯାଇଛି, ଆଉ ତୁ କ'ଣ କରିବୁ ନା ସେ ଯେଉଁ ଗଛ ଅଛି ଭଣ୍ଡା ଗଛ, ସେଥିରୁ ଗୋଟେ ପାରିକି ଆଣିବୁ, ଯିଏକି ବାପାଙ୍କ ପାଇଁ ଡାଲମା ବନେଇବି, ବାପା ରୁଟିରେ ଖାଇବେ। ତ ସେ କ'ଣ କଲା ନା ଚଢ଼ିକି ଗୋଟେ ଭଣ୍ଡା ଗଛ, ଭଣ୍ଡା ଗଛ ପାଖକୁ ଯାଇ ଭଣ୍ଡା ଆଣିବାକୁ, କିନ୍ତୁ ସେ ତଳେ ସବୁ ବଡ଼ ବଡ଼ ଗେଣ୍ଡା ଲାଗିଥିଲେ ହେଲା। ତ ତାକୁ ଡର ଲାଗୁଥିଲା, ସେ ଡରି ଡରିକି ଗୋଟେ ଭଣ୍ଡା ଛିଡ଼େଇଲା, ଛିଡ଼ି ବଡ଼ ଭଣ୍ଡା ଛିଡ଼େଇକି ତାପରେ ଦୌଡ଼ିକିନା ପଳେଇଗଲା। କହିଲା ଦିଦି ମୁଁ ଗୋଟେ ନେଇକି ଯାଉଛି ଭାରି, ଏଠି ବଡ଼ ବଡ଼ ଗେଣ୍ଡା, ମୋତେ ଡର ଲାଗୁଛି ହେଲା। ତ କ'ଣ ହେଲା ନା ସେ ନେଇକି ପଳେଇ ଆସିଲା। ତ ମୁଁ କ'ଣ କଲି ନା ମାଛ ଗୁଡ଼ା ସବୁ ଭାଜିଲି। ଭାଜିଲା ପରେ ବାପାଙ୍କ ପାଇଁକି ଡାଲମା ବନେଇଲି। ଡାଲମା ବନେଇଲି, ସବୁ ଡାଲମା ବନେଇଥିଲି। ବାପା ଯାହା ଯାହା ସବୁ ଖାଆନ୍ତି, ଯେଉଁ ପନିପରିବା ସବୁ ପକେଇକି ଡାଲମା ବନେଇଥିଲି। ବାଇଗଣ ଆଉ ବିନ୍ସ, ଝୁଡ଼ଙ୍ଗ, ତାପରେ ଭଣ୍ଡା, ଆଳୁ, ଆଉ ସେ ଯେଉଁ ସେଟା ଗୋଟେ କି ମଞ୍ଜି ପଡ଼େ, ମୋର ମନେ ପଡ଼ୁନି, ବିନ୍ସ ମଞ୍ଜି ନା କ'ଣ ଗୋଟେ। ତ ମୁଁ କ'ଣ କଲି ନା ମାଛ ଗୁଡ଼ା ଭାଜିକିନା ଦେନ୍ ମୁଁ ଟିକେ ରୋଷେଇ ସାରୁଥିଲି। ରୋଷେଇ କଲା ପରେ କ'ଣ ହେଲା ନା ମାଛ ବହୁତ ଜୋର ଫୁଟୁଥିଲା, ମୁହଁ ଫୁହଁ ହେଉଥିଲା। ତ ମୁଁ ଡରି ଡରି ଟିକେ ଦୂରରେ ଠିଆ ହେଇକିନା କଲି। ତାପରେ ଇଭିନିଂ ହେଇଯାଇଥିଲା, ମୁଁ ଟିକେ ବାହାରକୁ ପଳେଇ ଆସିଲି, ରୁମ୍ ବାହାରକୁ। ଆଣ୍ଟି ଗୋଟେ ସାଇଡ଼୍ ଘର ଯେଉଁ ଆଣ୍ଟି, ତ ତାଙ୍କ ପାଖରେ ଠିଆ ହେଇକି 5-10 ମିନିଟ୍ ଟିକେ କଥା ହେଲି। ଦେନ୍ କଥା ହେଇସାରିଲା ପରେ ତାଙ୍କ ପୁଅ, ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ତାକୁ ନେଇକି ମୁଁ କ'ଣ କଲି ନା ଥାନା ପାଖରେ ଗୋଟେ ମନ୍ଦିର ଅଛି, ତ ମୁଁ କ'ଣ କଲି, ମୁଁ କହିଲି ଚାଲ ଆମେ ଯିବା ମନ୍ଦିର। ସନ୍ଧ୍ୟା ଟାଇମ୍ ନା, ଘଣ୍ଟ ବାଜୁଥିଲା। ମୁଁ କହିଲି ଚାଲ ଟିକେ ମନ୍ଦିର ବୁଲି ଦେଇକି ଆସିବା। ତ ସେଇ ଚୁଇଁଆକୁ ନେଇକି ମୁଁ ମନ୍ଦିର ପାଖକୁ ଗଲି। ତ ମନ୍ଦିର ଆକ୍ଚୁଆଲି ସେତିକି ସେଇ ଟାଇମ୍ରେ ନା ଲାଇଟ୍ ପଳେଇଥିଲା, ତ ପାଖାପାଖି ପୁରା ଅନ୍ଧାର ପୁରା ହେଇଥିଲା। ମୁଁ ଭିଡ଼ିଓ ବନେଇଲିନି, ଭଲ ଲାଗିଲାନି, ପୁରା ଅନ୍ଧାର। ତ ସେଇଠୁ ଚାଲି ଚାଲିକିନା ଗଲୁ ମନ୍ଦିରକୁ। ମନ୍ଦିରରେ ବି ଲୋକ ଥିଲେ ବହୁତ। ତାପରେ ବହୁତ ହି ଅନ୍ଧାର, ଲାଇନ୍ ହିଁ ପଳେଇଥିଲା ସେଇ ଟାଇମ୍ରେ, ମାନେ ମୁଁ ଭିଡ଼ିଓ କରିବା ଟାଇମ୍ରେ ହିଁ ଏମିତି ହୁଏ ସବୁ। ତାପରେ ଆମେ ଯାଇ ମନ୍ଦିରରେ ପହଞ୍ଚିଗଲୁ ତାର ମୋର। ସେଇଠୁ ମନ୍ଦିର ଅଳ୍ପ ଲାଇଟ୍ ଜଳୁଥିଲା, ତଥାପି ସେଇଠୁ ଟିକେ ଦର୍ଶନ କରିଦେଲି। ତ ଚାରିପଟ ଟିକେ ବୁଲିକି ଦେଖିଲି। ଲାଇଟ୍ ଥିଲେ ଭଲସେ ହେଇଥାନ୍ତା, ଲାଇନ୍ ବି ପଳେଇଥିଲା। ତ କ'ଣ ହେଲା ନା ସେ କହିଲା କି ଦିଦି ଏପଟ ସାଇଡ଼୍କୁ ଆସ, ପଛପଟେ ଦେଖିବ। ସେଇଠୁ ଅନ୍ଧାର ହେଇଥିଲା, ମୁଁ ଦେଖିବି କ'ଣ? ତଥାପି ମୁଁ ତା ପଛେ ପଛେ ଗଲି, ଯାଇକି ଦେଖିଲା ବେଳକୁ ପୁରା ଅନ୍ଧାର। ସେଇଠୁ ମୁଁ କହିଲି କି ଚାଲ ସେ ଦିନ କାଲି ସକାଳେ ଆସିବା, ତ ରାତିରେ ତ ଅନ୍ଧାର ହେଇଛି କି ଦେଖାଯାଉନି, କାଲି ସକାଳେ ଆସିବା, ଏବେ ଏତିକି ଦେଖିକି ପଳେଇବା। ତ ସେ କହିଲା କି, କହିଲା ହଉ ଚାଲ ବାହାରି ପଳେଇବା। ତ ଟିକେ ବାସ୍ ଯେତିକି ଦେଖାଯାଉଥିଲା ଲାଇଟ୍ରେ ସେତିକି ଦେଖିକି ପଳେଇଲି। ମର୍ଣ୍ଣିଂରେ ଭଲସେ ଭିଡ଼ିଓ ବନେଇବି କାଲି। ତ ସେ କ'ଣ କଲା ନା ତାଙ୍କ ଘରକୁ ପଳେଇଲା, ତ ମୁଁ ବି ଆମ ଘରକୁ ପଳେଇଲି। ତାପରେ ଫ୍ରିଜ୍ରେ ଦେଖିଲା ବେଳକୁ କ୍ଷୀର ଅଛି। ତ ମୋ ବୋଉ ଫୋନ୍ କରି କହିଲା କି ଫ୍ରିଜ୍ରେ କ୍ଷୀର ଅଛି, ଯେଉଁଟାକି ବାପା ରାତିରେ ପିଇବେ, ତୁ କ'ଣ କର ନା ତାକୁ ଗରମ କରିଦେ। ତ ମୁଁ କ'ଣ କଲି, କ୍ଷୀର ଗରମ କଲି। କ୍ଷୀରକୁ ଗରମ କରିଦେଲି। ଗୋଟେ ଦୁଇଟା ବଟଲ୍ ଥାଏ, କିନ୍ତୁ ମୁଁ ଗୋଟେ ବଟଲ୍ ଗରମ କଲି, ଆଉ ଗୋଟେ ବଟଲ୍କୁ କାଲି ସକାଳେ ଗରମ କରିବି। ତାପରେ ଦେଖିଲା ବେଳକୁ ବାପା ପଳେଇ ଆସିଛନ୍ତି। ବାପା ଆସିଲା ବେଳେ ଆମ ପାଇଁ ମକା ଆଣିଥିଲେ, ଯେଉଁଟାକି ମୋ ସାନ ଭଉଣୀର ଗୋଟେ, ମୋର ଗୋଟେ, ଆଉ ବାପାଙ୍କର ଗୋଟେ। ତାପରେ ଆମେ ମକା ଖାଇସାରିଲା ପରେ ମୁଁ କ'ଣ କଲି ନା ରୋଷେଇ କରୁଥିଲି, ମାନେ ଭଜା ଭାଜୁଥିଲି। ସେତିକିବେଳେ ବାପା ପୁଣି ଥରେ ଗଲେ ଭାରି। ତ ମୋତେ କହୁଥିଲେ କି ଖାଇ ଦେଇଥିବ, ମୁଁ ଲେଟ୍ରେ ଆସିବି, ମୋ ପାଇଁ ରଖିଦେବ, ଆଉ ମୁଁ ଆସିଲେ ଖାଇବି। ସେଇଠୁ ମୁଁ ଖାଲି ହୁଁ ହୁଁ ମାରୁଥାଏ, ସେଇଠୁ ଭଜା ବି ଭାଜୁଥାଏ। ତ କ'ଣ ହେଲା ନା ଫୋନ୍ଟା ଲୁଚେଇ ଦେଇଥିଲି ସାଇଡ଼୍ରେ। ତ ମୋତେ ଡର ଲାଗୁଥିଲା କାଳେ ଦେଖିଦେବେ, ସେଥିଲାଗି। ତ ମୁଁ କ'ଣ କରିଥିଲି ନା ଏମିତି କଥା ହେଉଥିଲି, କଥା ହେଇକି ମାନେ ଫୋନ୍କୁ ଆଭଏଡ଼୍ କରୁଥିଲି କି ନ ଦେଖନ୍ତୁ। ତାପରେ କ'ଣ ହେଲା, ଭଜା ସେତିକିବେଳେ କ'ଣ କରୁଛି ପୋଡ଼ିଗଲାଣି ମୋ ଭିଡ଼ିଓ ଚକରରେ ହେଲା। ଭଜା ପୋଡ଼ିଗଲାଣି, ମୁଁ ଛାନିଆ, ଭଜା ପୋଡ଼ିଗଲାଣି, ଗ୍ୟାସ୍ ସବୁ ବିଗିଡ଼ା ଖାଇବି। ସେଇଠୁ କ'ଣ ହେଲା ନା ତଥାପି ତାକୁ ଏପଟ ସେପଟ କରିବା ଭିତରେ ବାପା କଥା ହେଉଥାନ୍ତି, ମୁଁ ଖାଲି ହୁଁ ହୁଁ ମାରୁଥାଏ। ସେଠୁ କ'ଣ ହେଲା, ଏମିତି ସବୁ ମାନେ କଥା ହେଉଥିଲି, କ'ଣ ଖାଇବେ କ'ଣ ନାହିଁ, ତାପରେ ମାଛ ଅଛି ମାଛ ଖାଇବୁ, ଏମିତି ସବୁ କଥା ହେବା ଭିତରେ ସେଇଠୁ ବାପା କ'ଣ କଲେ ନା ପଳେଇଲେ। ପଳେଇଲେ ଯେଉଁଠୁ ମୁଁ ସେଇଠୁ ଭଜା ଭାଜିକି କ'ଣ କଲି, ଭଜା ତ ପୋଡ଼ି ଯାଇଥିଲା। ଯେଉଁଟା ପୋଡ଼ି ଯାଇଥିଲା ତାକୁ କାଢ଼ିଦେଲି, ଆଉ ଯେତିକି ଭଲ ଥିଲା ତାକୁ ରଖିକି ତାକୁ ଗୋଟେ ଭିଡ଼ିଓ ବନେଇଦେଲି। ଅଲଗା ଗୁଡ଼ା ପୋଡ଼ି ଯାଇଥିଲା, ତାକୁ ପକାଇ ଦେଇଛି। ତ ଏମିତି ଭାଜି ଦେଇଥିଲି। ଆମର ଆଜି ରାତିରେ ଖାଇବୁ ରୁଟି, ଡାଲମା ଆଉ ଭଜା, ବାସ୍ ଏତିକି ଖାଇକି ଶୋଇପଡ଼ିଲୁ। ରହୁଛି, ବାଏ, ଗୁଡ଼୍ ନାଇଟ୍।